ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ। ସୁନ୍ଦରଗଡ଼ ଖୋର୍ଦ୍ଧା ସବୁଠୁ ଆଗରେ। ରାଜଧାନୀକୁ ଫେରିଲା ବଜାର ବିକେନ୍ଦ୍ରୀକରଣ ବ୍ୟବସ୍ଥା। ଔଷଧ କଳାବଜାରୀ ରୋକିବାକୁ 23 ଟିମ୍ ଗଠନ। ରାଜ୍ୟରେ ସୋମବାର 4445 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2574 ଓ ଲୋକାଲ କେସ୍ ରହିଛି 1871। ସୁନ୍ଦରଗଡ଼ରୁ ସର୍ବାଧିକ 722, ଖୋର୍ଦ୍ଧାରୁ 587 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି 100 ଉପରେ 5 ଜିଲ୍ଲା ରହିଛି। 6 ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା 50 ଉପରେ ରହିଛି। 19 ଦିନରେ 31,687 ସଂକ୍ରମିତ ଚିହ୍ନଟ ହେଲେଣି। ତେବେ ରାଜ୍ୟରେ କରୋନା ପଜିଟିଭ୍ ଚିହ୍ନଟ ହେବା ଦିନଠାରୁ ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ କେବେ ଚିହ୍ନଟ ହୋଇନଥିଲେ। ଶେଷ ଥର ପାଇଁ ଗତବର୍ଷ ସେପ୍ଟେମ୍ବର ମାସ 25 ତାରିଖରେ ସର୍ବାଧିକ 4,356 ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ ଆଜି ଆଉ 4 ମୁଣ୍ଡ ନେଇଛି ମହାମାରୀ। 4 ମୃତକଙ୍କ ମଧ୍ୟରୁ 3 ଜଣ ପଶ୍ଚିମ ଓଡ଼ିଶାର, ସୁନ୍ଦରଗଡ଼ ଜିଲ୍ଲାରୁ 2, ଝାରସୁଗୁଡ଼ାରୁ ଜଣେ, ସେହିପରି କେନ୍ଦୁଝରରୁ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ରାଜଧାନୀରେ ସ୍ଥିତି ବିଗୁଡ଼ିଥିବା ବେଳେ ସଂକ୍ରମଣ ରୋକିବାକୁ ବିଏମ୍ସି ଆପଣେଇଲା ପୂର୍ବ ବର୍ଷର ପନ୍ଥା। ପୁଣି ଲାଗୁ ହେଲା ହାଟ ଓ ବଜାରର ବିକେନ୍ଦ୍ରୀକରଣ ବ୍ୟବସ୍ଥା। ସାମାଜିକ ଦୂରତା ଓ ମାସ୍କ ନଥିଲେ ସିଲ୍ ହେବ ଦୋକାନ। ଡୁମଡୁମା, ପଟିଆ, ଡମଣା, ୟୁନିଟ୍ 4, ୟୁନିଟ୍ 1, ୟୁନିଟ୍ 2 ସମେତ ବିଭିନ୍ନ ସ୍ଥାନରେ ଥିବା ମାର୍କେଟରେ କଟକଣା କଡ଼ାକଡ଼ି କରାଯାଇଛି। ସମସ୍ତ ଜୋନାଲ ଡେପୁଟି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଏହାସହ ନୀଳାଚଳ ହାଇଟେକ୍ କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆସନ୍ତାକାଲି କାର୍ଯ୍ୟକ୍ଷମ ହେବ ବ୍ଲୁ ହ୍ୱିଲ୍। କିମ୍ସ କୋଭିଡ୍ ହସ୍ପିଟାଲରେ 500 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ହେବ। ସବୁ ମାର୍କେଟକୁ ଡିସେଣ୍ଟ୍ରାଲାଇଜ୍ କରିବା ପାଇଁ ଆରେଞ୍ଜମେଣ୍ଟ କରିବେ। ଯେମିତି ଯେଉଁ ବି ରିକ୍ୱାୟାରମେଣ୍ଟ ଅଛି, ଯେମିତି ସାଇନେଜ୍ ବନାଇବା, ବ୍ୟାରିକେଡ୍ସ କରିବା, ସବୁ କରାଯିବ। ଆଣ୍ଡ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ମାର୍କେଟ ଆସୋସିଏସନ୍ର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନେ ଆମକୁ ସହଯୋଗ କରିବେ। ବିକଜ୍ ଆମେ ଲାଷ୍ଟ 5-7 ଦିନ ଭିତରେ ଯେଉଁ ବି ଷ୍ଟେପ୍ସ ନେଇଛୁ, ତା ବାଦେ ବି ଆମେ ଦେଖିବାକୁ ପାଉଛୁ କି ମାର୍କେଟରେ ଏବେ ବି ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ୍ ବହୁତ ହାଇ ଅଛି। ପ୍ଲସ୍ ଲୋକ ମାସ୍କ ବି ପିନ୍ଧୁନାହାନ୍ତି। ସୋ ଇଟ୍ ଇଜ୍ ଅ କ୍ୟୁମୁଲେଟିଭ୍ ରେସ୍ପନ୍ସିବିଲିଟି। ଆଉ ଯେଉଁ ମାର୍କେଟରେ ଏ ବଢ଼ିଆ କିଛି ସିଷ୍ଟମ୍ସ ୱାର୍କ କରିବ ନାହିଁ, ଲୋକ ଡିସିପ୍ଲିନ୍ ମାନିବେ ନାହିଁ, ଆମେ ବାଧ୍ୟ ହେଇକରି ସେ ମାର୍କେଟ ଗୁଡ଼ାଇକୁ ବନ୍ଦ କରିବା ପାଇଁ ଷ୍ଟେପ୍ସ ନେବୁ। ଅନ୍ୟପଟେ ବଜାରରେ କୋଭିଡ୍ ମେଡିସିନ୍ର କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ୍ ନେଇଛି କଡ଼ା ପଦକ୍ଷେପ। ଟ୍ୱିନ୍ ସିଟି ପାଇଁ 7 ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଅନ୍ୟ ଅଞ୍ଚଳ ପାଇଁ 15 ଟିମ୍ ଗଠନ କରାଯାଇଛି। ଫୋକସ୍ରେ ବ୍ରହ୍ମପୁର, ସୁନ୍ଦରଗଡ଼, ରାଉରକେଲା, ବାଲେଶ୍ୱର, ବରଗଡ଼ ସହର ରହିଛି। ସାରା ରାଜ୍ୟ ପାଇଁ 23 ଚଢ଼ାଉ ଟିମ୍ ଗଠନ କରାଯାଇଛି। ଏମାନେ ମେଡିସିନ୍ ଷ୍ଟକିଷ୍ଟ, ଯୋଗାଣ ପ୍ରସ୍ତୁତକାରୀ କମ୍ପାନୀର ବୈଧତା ନେଇ ଯାଞ୍ଚ କରିବେ। ଜିଲ୍ଲା ସ୍ତରରେ ଏସ୍ପି ଓ ଡିଆଇଜି ତଦାରଖ କରିବେ। ଟ୍ୱିନ୍ ସିଟି ଦାୟିତ୍ୱରେ ଏସ୍ଟିଏଫ୍, ଡିଆଇଜି, କ୍ରାଇମ୍ବ୍ରାଞ୍ଚ, ଆଇଜି, ଡ୍ରଗ୍ କଣ୍ଟ୍ରୋଲର ଓ ପୋଲିସ କମିଶନର ଭଳି ବରିଷ୍ଠ ପୋଲିସ ଅଧିକାରୀ ରହିବେ। ଔଷଧ ବିତରଣ, ବିକ୍ରି ଓ ବୈଧତା ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି କହିଛନ୍ତି। 7 ଫ୍ଲାଇଂ ସ୍କ୍ୱାଡ୍ ଆମେ ଗଠନ କରିଛୁ କଟକ ଓ ଭୁବନେଶ୍ୱରରେ। ତା ଛଡ଼ା 15 ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି ରେଷ୍ଟ ଅଫ୍ ଓଡ଼ିଶା ପାଇଁ। ଆମର ମୁଖ୍ୟ ଫୋକସ୍ ରହିବ କଟକ ଭୁବନେଶ୍ୱର, ଯେଉଁଟା ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଡ୍ରଗ୍ସ ମେଡିସିନ୍ ପାଇଁ। ଆଉ ଡିଷ୍ଟ୍ରିବ୍ୟୁସନ୍ ପାଇଁ ବିଭିନ୍ନ ଜିଲ୍ଲାରେ ଆମର ଯାହା 15 ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି ସେଇଟା କାର୍ଯ୍ୟ କରିବେ। ବିଭିନ୍ନ ଜିଲ୍ଲା ଭିତରେ ମୁଖ୍ୟତ୍ୱେ ଆମର ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବରଗଡ଼ ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ଅର୍ବନ୍ ସେଣ୍ଟର୍ସ ଅଛି ତା ଉପରେ ଆମର ଏ ବିଭିନ୍ନ ସ୍କ୍ୱାଡ୍ର ଫୋକସ୍ ରହିବ। କଳାବଜାରୀ ତ ସବୁ ଜିନିଷ ବି ହେଇଯାଇପାରିବ, କିନ୍ତୁ ଆମେ ବର୍ତ୍ତମାନ ଲକ୍ଷ୍ୟ ରଖିଛୁ ଆମର ଯେଉଁ ମେଡିସିନ୍ ଗୁଡ଼ିକ ବର୍ତ୍ତମାନ ଏଇ କୋଭିଡ୍ ମ୍ୟାନେଜମେଣ୍ଟରେ ୟୁଜ୍ ହେଉଛି ସେଗୁଡ଼ିକୁ ଆମେ କଣ୍ଟ୍ରୋଲ କରିବୁ। ତା ଦେହରୁ କିଛିଟା ମାର୍କେଟରେ ସେଲ୍ ପାଇଁ ଆସୁଛି, କିଛିଟା ମାର୍କେଟରେ ସେଲ୍ ପାଇଁ ଆସୁନି। ଯଥା ଭ୍ୟାକ୍ସିନ୍ସ ଏପର୍ଯ୍ୟନ୍ତ ମାର୍କେଟକୁ ଆସିନି ବିକ୍ରି ପାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ହିଁ ସପ୍ଲାଏ କରୁଛି। ରେମ୍ଡେସିଭିର୍ ଯେଉଁଟାର କି ବହୁତ ଡିମାଣ୍ଡ ଏବେ, ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନା କରିଛି କୌଣସି ରିଟେଲ୍ ଦୋକାନରେ ବିକ୍ରି ହେବ ନାହିଁ, କେବଳ ହସ୍ପିଟାଲମାନଙ୍କରେ ବିକ୍ରି ହେବ। ସେଥିପାଇଁ ଆମେ ଯାଇକରି ହସ୍ପିଟାଲମାନଙ୍କରେ ଦେଖିବୁ, ତଦାରଖ କରିବୁ ଯେ ଠିକ୍ ଭାବରେ ବ୍ୟବହାର ହେଉଛି କି ନାହିଁ। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବା ବେଳେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ, ଏଥିପାଇଁ ସତର୍କ ରହିବା ସହ ଗାଇଡ୍ଲାଇନ୍ ମାନି ଚଳିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।